ଖଳି ଛକରୁ ଜବତ ହେଲା ଏକ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 5.5 ଲକ୍ଷ ଟଙ୍କା ହେବ। କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ କଟକ ମଙ୍ଗୁଳି ଛକରେ ଏକ ମିନି ଟ୍ରକ୍ ଅଟକାଇଥିଲେ, ଯେଉଁଥିରେ ପରିବା ଟ୍ରେ ଲୋଡ୍ ଥିଲା। ପରେ ତଲାସୀ ବେଳେ ଟ୍ରେ ତଳେ ଏକ ସିକ୍ରେଟ୍ ଚାମ୍ବରରୁ ପୁଳାପୁଳା ଗଞ୍ଜେଇ ଜବତ ହୋଇଥିଲା। ଏହି ଗାଡ଼ି କନ୍ଧମାଳରୁ ଗଞ୍ଜେଇ ନେଇ କୋଲକାତାରେ ବିକ୍ରି କରିବା ପାଇଁ ଚାଲାଣ ହେଉଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ଗାଡ଼ି ଡ୍ରାଇଭର ସମେତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଏକ୍ସାଇଜ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ରେଗୁଲାର ଆମର NH ପେଟ୍ରୋଲିଂ ଜାରି ରହିଛି। ଆଉ ବିଶେଷ କରି ଇଲେକ୍ସନ ଟାଇମ୍ରେ ଆମେ 2ଟା କଣ୍ଟ୍ରୋଲ ରୁମ୍ ଖୋଲି 2ଟା ଟିମ୍ କରିକି ଆମର କଟକ ଭୁବନେଶ୍ୱର NHରେ ଆମର ବାରମ୍ବାର ପେଟ୍ରୋଲିଂ ରହୁଛି। ଏଇଟା ଆମର କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ଥିଲା, ଯାହାର ଆନୁମାନିକ ମୂଲ୍ୟ 5.5 ଲକ୍ଷ ଟଙ୍କା ହେବ। ସେମାନେ ତାଙ୍କର ଆମର ପ୍ରାରମ୍ଭିକ ତଦନ୍ତରେ ଯାହା ଜଣାପଡ଼ିଛି, ସେମାନେ ଫୁଲବାଣୀରୁ ଆଣୁଥିଲେ, ଆଉ ସେଇଟା ଆମର ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଯାଉଥିଲା ଗାଡ଼ିଟି। ଆଉ ସେମାନେ ଇଏ ଯେଉଁ ଯାହାଙ୍କୁ ଆମେ ଧରିଛୁ, ଯେଉଁମାନେ ଆକ୍ୟୁଜ୍ ଧରାପଡ଼ିଛନ୍ତି, ସେମାନଙ୍କର କହିବା ଅନୁସାରେ ସେମାନେ ୱେଷ୍ଟବେଙ୍ଗଲର 2 ଜଣ। ତ ସେମାନେ ଏରିଆ ଜାଣିନାହାନ୍ତି, ବଟ୍ ଏଇ 50 କିଲୋମିଟର ରେଡ଼ିୟସ୍ ଭିତରେ ତାଙ୍କୁ କେଉଁଠି ଡେଲିଭରି ଦିଆହେଇଛି ଗାଡ଼ି, ଯେଉଁଟାକୁ ସେମାନେ ନେଇକି ଯାଉଥିଲେ। ଆମେ ମଙ୍ଗୁଳି ଛକରେ ତାଙ୍କୁ ଧରିଲୁ, ସେ ଗାଡ଼ି ପ୍ରାୟ ଖାଲି ଥିଲା, ଆଉ ତା ସେଥିରେ ଯେଉଁ ଫଳ ଟ୍ରେ ପରିବା ଟ୍ରେ ତା ଦେହରେ ଖାଲି ପରିବା ଟ୍ରେ ଥିଲା, ଆଉ ସେଥିରେ ସେମାନେ ଚାମ୍ବର କରିକି ସେଗୁଡ଼ା ସବୁ ରଖିଥିଲେ ଗଞ୍ଜେଇ।